ଦର ଏନକାଉଣ୍ଟର ପରେ କେନ୍ଦ୍ରାପଡ଼ାରେ ଯେତେବେଳେ ତାଙ୍କର ମରଶର ପହଞ୍ଚିବ ସେଥିପାଇଁ ପୋଲିସ ତରଫରୁ ବ୍ୟବସ୍ଥା କରାଯାଇଛି। କେନ୍ଦ୍ରାପଡ଼ା ପୋଲିସ ପୁରା ତତ୍ପର ରହିଛି। ତେବେ ଗଳିକନ୍ଦିରେ ପୋଲିସର ଯେଉଁ ରହିଛନ୍ତି ସଜାଗ ରହିଛନ୍ତି ଏବଂ ସମସ୍ତ ବ୍ୟବସ୍ଥା କରାଯାଇଛି। ଏନେଇ ଏସ୍ପି କଥା ଆମେ ସଦାସଳଖ ଆଲୋଚନା କରୁଥିଲୁ ଏବଂ ସିଚୁଏସନ୍ ରହିଛି। ତେବେ ଯେଉଁ 144 ଧାରା ମଧ୍ୟ ଜାରି କରାଯାଇଛି କେନ୍ଦ୍ରାପଡ଼ାର, 7 ଦିନ ଯାଏଁ 144 ଧାରା ରହିବ। ତେବେ ହାଇଦର ପୋଷ୍ଟ ଯେଉଁ ପୋଷ୍ଟମର୍ଟମ ପରେ ତାଙ୍କ ପତ୍ନୀ ଯାଇଛନ୍ତି ଏବଂ ସେ ମରଶରୀର ଆଣିବା ପାଇଁ ମଧ୍ୟ ତାଙ୍କ ପରିବାର ଲୋକ ଏବଂ ସ୍ଥାନୀୟ କିଛି ଲୋକ ପହଞ୍ଚିଛନ୍ତି। ତେବେ ଯାହା ସୂଚନା ମିଳୁଛି ସନ୍ଧ୍ୟା ହୋଇଯାଇପାରେ, ହାଇଦରଙ୍କର ଯେଉଁ ମରଶରୀର କେନ୍ଦ୍ରାପଡ଼ାରେ ପହଞ୍ଚିବାକୁ ସନ୍ଧ୍ୟା ହୋଇପାରେ। ତେବେ ଏସ୍ପି କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ଆପଣ ସବୁ ଦେଖୁଛନ୍ତି କାଲିର ଘଟଣା ପରେ ବର୍ତ୍ତମାନ କେନ୍ଦ୍ରାପଡ଼ା ଟାଉନରେ ପୋଲିସ ଆରେଞ୍ଜମେଣ୍ଟ ଆଣ୍ଡ ବନ୍ଦୋବସ୍ତ ପୁରା ଟାଇଟ୍ କରାଯାଇଛି। ଏ ବନ୍ଦୋବସ୍ତରେ ବର୍ତ୍ତମାନ 10ଟା ଅଫିସର୍ସ, 7 ପ୍ଲାଟୁନ ଫୋର୍ସ, ସେତିକି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆମେ ସବୁ ଜାଗାରେ ଡିପ୍ଲୟ କରୁଛୁ। ଟାଉନରେ ସବୁ ଚେକିଂ ଅର୍ ବ୍ଲକିଂ ସବୁ ଜାଗାରେ ଚାଲିଛି ଆଉ ପୋଲିସ ଫୋର୍ସ ପୁରା ଆଲର୍ଟ ଅଛି। ଅର୍ ଯେଉଁ ବି ସିଚୁଏସନ୍ ଡେଭଲପ୍ ହେବ ସେ ସିଚୁଏସନ୍ରେ ଆମେ ପୋଲିସ ଟାଉନରେ ଶାନ୍ତି ବ୍ୟବସ୍ଥା ମେଣ୍ଟେନ୍ କରିକି ରଖିବୁ। ସେଇଟା ଆମେ ଜଣାଇବୁ, ସେଇଟା ବୁଝାଇବୁ। କେନ୍ଦ୍ରାପଡ଼ାର କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ଏନକାଉଣ୍ଟରରେ ମୃତ୍ୟୁ ପରେ କେନ୍ଦ୍ରାପଡ଼ା ଅଶାନ୍ତ ହୋଇପଡ଼ିଛି। ତେବେ ହାଇଦର ମୃତ ଶରୀର ନିଜ ଘର ରଣପଡ଼ାକୁ ଆସିବାକୁ ନେଇ ହାଇଦରର ପତ୍ନୀ ଓ ତାଙ୍କ ଝିଅ ବାଲେଶ୍ୱର ଯାଇଛନ୍ତି। ତେବେ ମୃତ ଶରୀର ଆଣିବା ନେଇ କୌଣସି ସୂଚନା ଦେଇନାହାନ୍ତି ଏସ୍ପି। ଅନ୍ୟପଟେ ଅପ୍ରୀତିକର ଘଟଣା ଘଟିବା ପୂର୍ବରୁ କେନ୍ଦ୍ରାପଡ଼ା ସମେତ 4 ପଞ୍ଚାୟତରେ 7 ଦିନ ପାଇଁ 144 ଧାରା ଜାରି କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ତେବେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଟିଟୋର ସହଯୋଗୀ ତଥା ପରବର୍ତ୍ତୀ ଅବସ୍ଥାରେ ତାର ବିରୋଧୀ କେନ୍ଦ୍ରାପଡ଼ା ଏବଂ ରାଜ୍ୟରେ ଅପରାଧିକ ସାମ୍ରାଜ୍ୟ ସୃଷ୍ଟି କରିଥିବା କୁଖ୍ୟାତ ଗ୍ୟାଙ୍ଗଷ୍ଟର ଶେଖ ହାଇଦର ଏବେ ପୁଣି ଚର୍ଚ୍ଚାରେ। କେନ୍ଦ୍ରାପଡ଼ାରେ ରିକ୍ସା ଚଲାଇ ରୋଜଗାର କରୁଥିବା ଶେଖ ହାଇଦର ପରେ ପରେ ଟ୍ରେକର ଓ ଟ୍ରକ୍ ବି ଚଳାଉଥିଲା, କିନ୍ତୁ 1980 ପରେ ସେ ଅପରାଧ ଦୁନିଆରେ ପାଦ ଥାପିଥିବା ହାଇଦର ପରବର୍ତ୍ତୀ ଅବସ୍ଥାରେ ଗ୍ୟାଙ୍ଗଷ୍ଟର ପାଲଟିଥିଲା। ତେବେ ହାଇଦର ଯୁଗର ଅବସାଦ ଘଟିଛି। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତି କରି ବୋଚ୍ ସମୟ ଲାଇଭ।